ସରକାରଙ୍କ ଧୋକା ପରେ ରାଜରାସ୍ତାରେ କରୋନା ଯୋଦ୍ଧା। କୋଭିଡ-19 ପାରାମେଡିକାଲ କର୍ମଚାରୀ ସଂଘର ପୁନଃ ନିଯୁକ୍ତି ଦାବି। ସଂଘ ପକ୍ଷରୁ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ ସହିତ ନାରାବାଜି। କରୋନା ସମୟରେ ଦୀର୍ଘ 9 ମାସ ଧରି ଜୀବନକୁ ବାଜିରେ ଲଗାଇ କାମ କରିଥିଲେ ରାଜ୍ୟର ହଜାର ହଜାର ସ୍ୱାସ୍ଥ୍ୟକର୍ମୀ। ରାଜ୍ୟ ସରକାର ପକ୍ଷରୁ ଡିସେମ୍ବର ମାସରୁ ଏହି ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ କରାଯିବା ସହିତ ସ୍ୱାର୍ଥକୁ ଅଣଦେଖା କରାଯାଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ରାଜ୍ୟରେ 8000 ପାରାମେଡିକାଲ କର୍ମଚାରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ତେବେ ପୁନଃ ନିଯୁକ୍ତି ଦାବି ନେଇ ସଂଘ ପକ୍ଷରୁ ଦୀର୍ଘ 25 ଦିନ ହେବ ଲୋୟର ଟିଏମ୍ସିରେ ଧାରଣା ଦିଆଯାଇଥିଲା। ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କେହି ଧାରଣାସ୍ଥଳକୁ ଆଲୋଚନା କରିବାକୁ ଆସିନାହାନ୍ତି। ବାଧ୍ୟ ହୋଇ ସଂଘ ପକ୍ଷରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଠାରେ ବିଶାଳ ଶୋଭାଯାତ୍ରା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 9 ମାସ କାଳ ଗଭର୍ଣ୍ଣମେଣ୍ଟ ଆମକୁ କାମ କରେଇଲା, ତାପରେ ଡିସେମ୍ବର 31 ତାରିଖରେ ହଠାତ୍ ଡିସିସନ୍ ନେଇକରି ଆମକୁ କାଢ଼ିଦେଲେ, ସେଥିପାଇଁ ଆମେ ରାଜରାସ୍ତାରେ ବସିଛୁ। ଆସିକି ଆମର ଗୋଟିଏ ହିଁ ଦାବି, ଆମର ସ୍ଥାୟୀ ନିଯୁକ୍ତି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଗୋଟିଏ ଦାବି ନେଇ ଆମେ ରାଜ୍ୟ ସରକାରଙ୍କ ପାଖକୁ ଆସିଛୁ। ଆମେ ବାଛିଥିବା ସରକାରଙ୍କୁ ଆମର ଅନୁରୋଧ, ସେମାନେ ଆମ କଥା ରଖନ୍ତୁ, ଆମ କଥା ଶୁଣନ୍ତୁ, ଆମ କଥା ବିଚାରକୁ ନିଅନ୍ତୁ। ଯେଉଁ ପରୀକ୍ଷା କଥା ସରକାର ଉଠାଉଛନ୍ତି, ଏ ପରୀକ୍ଷାର ନିଷ୍ପତ୍ତି ସରକାର ଆମକୁ ଆପଏଣ୍ଟମେଣ୍ଟ ଦେଲା ପରେ ନେଇଛନ୍ତି। ଏ ଯେଉଁ ଆମେଣ୍ଡମେଣ୍ଟ ରୁଲ୍ ସରକାର ବାହାର କରିଛନ୍ତି, ଆମେ ସେତେବେଳକୁ 7 ମାସ ଚାକିରି କରିସାରିଲୁଣି, ତାପରେ ଏ ମେମୋରାଣ୍ଡମ୍ ବାହାର କଲେ ପରୀକ୍ଷା ଦେବା ପାଇଁ। ତା ପୂର୍ବର ଯାହା ନୀତିନିୟମ ସରକାରଙ୍କ ଥିଲା ସେଇ ନୀତିନିୟମ ଅନୁସାରେ ଆମେ ପୋଷ୍ଟିଂ ପାଇଛୁ। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ ରଖୁଛୁ, ଯେହେତୁ ଆମେ ବିଫୋର୍ ଆପଣଙ୍କ ନୂଆ ଆମେଣ୍ଡମେଣ୍ଟ ରୁଲ୍ରେ ଆପଏଣ୍ଟମେଣ୍ଟ ପାଇଛୁ, ଆମକୁ ସେଇ ପୁରୁଣା ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ ଥଇଥାନ କରାଯାଉ। ଗୋଟିଏ ପଟେ ରାଜ୍ୟରେ ହଜାର ହଜାର ସ୍ୱାସ୍ଥ୍ୟକର୍ମୀ ପଦବୀ ଖାଲି ପଡ଼ିଥିବା ବେଳେ 8000 ପାରାମେଡିକାଲ କର୍ମଚାରୀଙ୍କୁ କାହିଁକି ଛଟେଇ କରିଛନ୍ତି ରାଜ୍ୟ ସରକାର? ନିଯୁକ୍ତିର 7 ମାସ ପରେ କାହିଁକି ରାଜ୍ୟ ସରକାର ପରୀକ୍ଷା କରାଇ ନିଯୁକ୍ତି ଦେବାର ଆଳ ଦେଖାଉଛନ୍ତି? ଏ ସବୁକୁ ନେଇ ସ୍ୱାସ୍ଥ୍ୟକର୍ମୀ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏଥିସହିତ ଆଜି ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯିବା ସହିତ 8000 ପାରାମେଡିକାଲ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବାକୁ ଦାବି କରାଯାଇଛି। ମରଣକୁ ଭୟ ନକରି କରୋନା ସମୟରେ ଯେଉଁ ସମୟରେ କେହି ଘରୁ ବାହାରୁ ନଥିଲେ ସେତେବେଳେ ଏମାନେ କୋଭିଡ଼ ଯୋଦ୍ଧା ହେଇକିରି ଶାସନ ଇଏ କଲେ, ସେବା କଲେ, କିନ୍ତୁ ସରକାର କ'ଣ କଲା, ରାତି ଅଧରେ ଏମାନଙ୍କୁ ବାହାର କରିଦେଲା। ଆରେ ଆଜି ତ ସରକାରଙ୍କର ପଦବୀ ଖାଲି ପଡ଼ିଛି, କାହିଁକି ତୁମେ ଏମାନଙ୍କୁ ସୁଯୋଗ ଦେଉନ ସେବା କରିବା ପାଇଁ? ଏମାନେ ତ ରାଜି ଅଛନ୍ତି ସୁଯୋଗ ନାହିଁ, ଏମାନେ ତ କ୍ୱାଲିଫାଇ। ଆଉ ଯଦି କ୍ୱାଲିଫାଇ ଆପଣ କହୁଛନ୍ତି ଏମାନେ କ୍ୱାଲିଫାଇ ନୁହନ୍ତି ପରୀକ୍ଷା ଦେବେ, ତାହେଲେ କରୋନା ବେଳେ ଏମାନେ କ'ଣ ଫେକ୍ କ୍ୱାଲିଫାଇ ନେଇକି ଯାଇଥିଲେ? ଆଉ ଯଦି ଫେକ୍ କ୍ୱାଲିଫାଇ କଥା କହୁଛନ୍ତି, ତାହେଲେ ଏମାନଙ୍କୁ କାହିଁକି ନିଯୁକ୍ତି ଦେଲେ ତୁମେ ସେତେବେଳେ? ତାହେଲେ ଆଙ୍କର ତ ସାର୍ଟିଫିକେଟ୍ର କିଛି ଭ୍ୟାଲୁ ନଥିଲା, ତାହେଲେ ଏମାନେ କେଭଳି ନିଯୁକ୍ତି ପାଇଲେ? ଆମେ ଏତିକି ସରକାର ପାଖରେ ନିବେଦନ କରୁଛୁ, ନବୀନ ପଟ୍ଟନାୟକ ପାଖରେ ଏତିକି ନିବେଦନ କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ପାଖରେ ଏତିକି ନିବେଦନ କରୁଛୁ, କରୋନା ଯୋଦ୍ଧାମାନେ ଯେଉଁମାନଙ୍କୁ ତୁମେ କରୋନା ଯୋଦ୍ଧା କରିଥିଲ ସେହିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ତେବେ ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାର୍ଥକୁ ଦୀର୍ଘ ଦିନ ହେବ ଅଣଦେଖା କରି ଆସୁଥିବା ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ଦିଆଯାଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।